ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର। ନମସ୍କାର ଦର୍ଶକ ବନ୍ଧୁ। ଇଂରାଜୀ ମାସ ଭଳି ହିନ୍ଦୁ ପଞ୍ଜିକାରେ ମଧ୍ୟ 12ଟି ମାସ ଥାଏ ଏବଂ ଏହି 12ଟି ମାସ ମଧ୍ୟରୁ ଅଷ୍ଟମ ମାସ ହେଉଛି କାର୍ତ୍ତିକ ମାସ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ମାସ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। ଏହି 5 ଦିନର ଉତ୍ସବକୁ ପଞ୍ଚୁକ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଓଡ଼ିଶାବାସୀମାନେ ଆମିଷ ତଥା ପିଆଜ ରସୁଣ ଯୁକ୍ତ ଖାଦ୍ୟ ନିବାରଣ କରି କେବଳ ସାତ୍ତ୍ୱିକ ଭୋଜନ ଆହରଣ କରିଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକର 5 ଦିନ ବର୍ଷର ସବୁଠାରୁ ପବିତ୍ର ଦିନ ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଭକ୍ତମାନେ ଦିନରେ ଥରେ ମାତ୍ର ଆହାର ଗ୍ରହଣ କରି ଉପବାସ କରିଥାନ୍ତି, ଯାହାକୁ ହବିଷ କୁହାଯାଏ। ବିଶ୍ୱାସ କରାଯାଏ ଯେ ଯଦି ବ୍ୟକ୍ତି ଏହି ମାସରେ ଭକ୍ତି ଏବଂ ତ୍ୟାଗ ମନୋଭାବ ସହ ଈଶ୍ୱରଙ୍କର ଆରାଧନା କରେ ତେବେ ତାହାର ସବୁ ପାପ ଧୋଇ ହୋଇଯାଏ। ହିନ୍ଦୁ ପୁରାଣ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ଦିନ ଭଗବାନ କାର୍ତ୍ତିକେୟ ଏବଂ ତୁଳସୀ ବୃନ୍ଦାବତୀଙ୍କର ମଧ୍ୟ ଜନ୍ମ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତ ଶିବ ତଥା ବିଷ୍ଣୁ ଭକ୍ତମାନେ ପ୍ରଭାତରୁ ସ୍ନାନ କରି ଉପବାସ କରିଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ କଥା ପଢ଼ିଥାନ୍ତି। ଏହି କଥାରେ ବର୍ଣ୍ଣିତ ଅଛି ଯେ ଏକଦା ତ୍ରିପୁରାସୁର ନାମକ ରାକ୍ଷସ ଦେବତାମାନଙ୍କୁ ପରାସ୍ତ କରି 3 ଲୋକର 3 ଦୁର୍ଗରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ଦେବତାମାନଙ୍କୁ ତ୍ରିପୁରାସୁରର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ତାକୁ ଏକମାତ୍ର ତୀର ସାହାଯ୍ୟରେ ବଦ୍ଧ କରିଥିଲେ। ତେଣୁ ଏହି ଦିନକୁ ଭଗବାନ ଶିବ ଆଲୋକର ପର୍ବ ଭାବରେ ପାଳନ କରିବାକୁ ଅନୁମତି ଦେଇଥିଲେ। ସେହି ଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ଭାବରେ ମଧ୍ୟ ପାଳନ କରାଯାଏ। ପ୍ରାଚୀନ କାଳରେ ଓଡ଼ିଶାର ସାଧବ ପୁଅମାନେ ଏହି ଦିନ ବଡ଼ ବଡ଼ ବୋଇତରେ ବସି 7 ସମୁଦ୍ର 13 ନଦୀ ପାରି ହୋଇ ଇଣ୍ଡୋନେସିଆ, ଶ୍ରୀଲଙ୍କା, ଥାଇଲାଣ୍ଡ, ବାଲି, ଜାଭା, ମାଲେସିଆ ଭଳି ରାଷ୍ଟ୍ରକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଯାତ୍ରା କରୁଥିଲେ। ଇତିହାସରେ ବର୍ଣ୍ଣିତ ଯେ ଏହି ରୀତିନୀତିର ଉତ୍ପତ୍ତି ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀରେ ହୋଇଥିଲା, ଯେହେତୁ ସେ ସମୟରେ କଳିଙ୍ଗ ସାମୁଦ୍ରିକ ବାଣିଜ୍ୟରେ ଏକ ଶକ୍ତିଶାଳୀ ପ୍ରଦେଶ ଥିଲା। ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ଲୋକମାନଙ୍କ ସହ ବାଣିଜ୍ୟ କରିବାକୁ ମାସ ମାସ ଧରି ଯାତ୍ରା କରୁଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବାଣିଜ୍ୟ ଯାତ୍ରା ଆରମ୍ଭ କରିବା ପାଇଁ ଏକ ଶୁଭ ଦିନ ବୋଲି ବିବେଚନା କରାଯାଉଥିଲା। ନଭେମ୍ବର ମାସର ଏହି ସମୟରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ, ଯାହା ବାଣିଜ୍ୟିକ ନାବିକମାନଙ୍କ ପାଇଁ ଅନୁକୂଳ ଥିଲା କାରଣ ପବନ ସେମାନଙ୍କର ବୋଇତକୁ ଶ୍ରୀଲଙ୍କା ଆଡ଼କୁ ଗତି କରାଇବାରେ ସାହାଯ୍ୟ କରୁଥିଲା। ତେଣୁ ସେମାନେ ଏହି ସମୟରେ ହିଁ ଯାତ୍ରା କରୁଥିଲେ। ପୁଣି ଏପ୍ରିଲ ମାସରେ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହୁଏ, ଏହା ଜାହାଜକୁ ଶ୍ରୀଲଙ୍କାରୁ ଫେରିବା ବାଟରେ ଗତି କରାଇବାକୁ ସାହାଯ୍ୟ କରେ। ତେଣୁ ଏହି ସମୟରେ ସାଧବମାନେ ନିଜର ବାଣିଜ୍ୟ ବ୍ୟବସାୟ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ସାଧବ ବୋହୂମାନେ ସାଧବ ପୁଅଙ୍କର ନିରାପଦ ଯାତ୍ରା ନିମନ୍ତେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତକୁ ବନ୍ଦେଇ ତାଙ୍କର ଶୁଭ ମନାସିଥାନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ଭାବରେ ପାଳନ କରାଯାଏ। ପ୍ରାଚୀନ କାଳର ଏହି ପରମ୍ପରା ଦର୍ଶାଇଥାଏ ଯେ ଆମର ପୂର୍ବପୁରୁଷମାନେ ପ୍ରକୃତି ତଥା ପରିବେଶର କ୍ଷତି ନ କରି ସଫଳ ଭାବରେ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ନିଜର ପରିବାରର ପ୍ରତିପୋଷଣ କରୁଥିଲେ। ଆମେ ମଧ୍ୟ ଆମ ପୂର୍ବପୁରୁଷଙ୍କ ଠାରୁ ଏହି ଆଦର୍ଶ ଶିଖିବା ଉଚିତ।
ନିଜର ଜୀବିକା ଅବଲମ୍ବନ କରିବା ସହ ପରିବେଶର ମଧ୍ୟ ସଂରକ୍ଷଣ କରିବା ଉଚିତ। ଆମ ପୂର୍ବପୁରୁଷଙ୍କର ଏହି ପରମ୍ପରାର ଅସ୍ତିତ୍ୱ ବଜାୟ ରଖିବା ପାଇଁ ପ୍ରତିବର୍ଷ କଟକ ସହରର ଗଡ଼ଗଡ଼ିଆ ଘାଟରେ ଓଡ଼ିଶାର ସବୁଠୁ ବଡ଼ ମେଳା ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବାକୁ ଓଡ଼ିଶାର ପୁରପଲ୍ଲୀରୁ ତଥା ଦେଶର ବିଭିନ୍ନ କୋଣରୁ ଲୋକମାନେ ଆସିଥାନ୍ତି। କାର୍ତ୍ତିକ ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଶାର ଜନସାଧାରଣ ପ୍ରଭାତରୁ ଉଠି ନିକଟସ୍ଥ ଜଳାଶୟରେ ପବିତ୍ର ସ୍ନାନ କରନ୍ତି, ଯାହାକୁ କାର୍ତ୍ତିକ ବୁଡ଼ କିମ୍ବା କାର୍ତ୍ତିକ ସ୍ନାନ ମଧ୍ୟ କୁହାଯାଏ। କୁହନ୍ତି ଏହି ଦିନ କାର୍ତ୍ତିକ ସ୍ନାନ କରି ଭଗବାନ ବିଷ୍ଣୁଙ୍କର ସ୍ମରଣ କରିବା ଦ୍ୱାରା ଅପାର ଭାଗ୍ୟ ପ୍ରାପ୍ତ ହୋଇଥାଏ। ସ୍ନାନ ସାରି ଲୋକେ ନିଜ ନିଜର କାଗଜ, ସୋଲ ତଥା କଦଳୀ ପଟୁଆରେ ନିର୍ମିତ ଡଙ୍ଗାରେ ପାନ, ଗୁଆ, ହଳଦୀ, କପାତୁଳା, ଲୁଣ, ସୋରିଷ ଇତ୍ୟାଦି ଥୋଇ ପୂଜା ଅର୍ଚ୍ଚନା କରି ଜଳାଶୟରେ ଏକ ଢଗ ଉଚ୍ଚାରଣ କରି ଡଙ୍ଗା ଭସାନ୍ତି। ସେହି ଢଗଟି ହେଉଛି ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବର ଏକ ଛୋଟ କ୍ଲିପ୍। ନୀଳ ଶୈଳ ପ୍ରବଳ ମତ ବାରଣ ମୋଆର ତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋଆର ତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ। ଚକ୍ର ପେଶୀ ନକ୍ର ନାସି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ। କୁରୁଷ ଭାତଳେ ଶୁଣି ଦ୍ରୌପଦୀର ଜଣାଣ।
ବାହେ ନୀଳ